ଆସିଛୁ ନାମାଙ୍କନ ପତ୍ର ଭରିବା ପାଇଁ, ତାଙ୍କ ପ୍ରତିନିଧିତ୍ୱ କରିବା ନୀଳଗିରି ମାଟିରୁ। ବାସ ଜନକଲ୍ୟାଣ, ଲୋକଙ୍କ ମୁହଁରେ ହସ, ତାଙ୍କର ସର୍ବାଙ୍ଗୀ ବିକାଶ, ନୀଳଗିରିର ସର୍ବାଙ୍ଗ ଗ୍ରୋଥ, ୱୁମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ୟୁଥ ଏମ୍ପ୍ଲୟମେଣ୍ଟ, ଏଇଟା ବି ମୁଦ୍ଦା। ଚାଷୀ ମୂଲିଆ ଆମର ପ୍ରାଣ, ଆମର ନୀଳଗିରିର ସ୍ପନ୍ଦନ, ତେଣୁ ଆମେ ତାଙ୍କୁ ଛାଡ଼ିକି ଆଉ କି କିଛି କହିପାରିବାନି। ତାଙ୍କ ପାଇଁ ପ୍ରଥମ ପ୍ରାୟୋରିଟି ଆମେ ଦେବୁ। ଆପଣ ତ ଦେଖୁଛନ୍ତି ଯୋଉ ଭାରି ଭରକମ ସହଯୋଗ ମାନେ ଆମ ସାଙ୍ଗରେ ଅଛନ୍ତି, ସେଇଥିରୁ ଆପଣ ଜାଣିପାରୁଥିବେ କଂଗ୍ରେସର ଜିତିବାର କେତେ ଦୂର ସମ୍ଭବ। ମୋର ଏତେ ଦୃଢ଼ ବିଶ୍ୱାସ ନୀଳଗିରିବାସୀ ନିଶ୍ଚିତ ଭାବେ କଂଗ୍ରେସକୁ ବିଧାୟକ ପ୍ରାର୍ଥୀ ଆଉ ଏମ୍ପି ପ୍ରାର୍ଥୀକୁ ନିଶ୍ଚିତ ଭାବେ ଜୟଯୁକ୍ତ କରିବେ। ସବୁ କ୍ଷେତ୍ରରେ ଆମର ବିକାଶ ଅଛି, ଆମର ମହିଳାମାନଙ୍କର ପାଇଁ ଅଛି, ଯୁବକମାନଙ୍କ ପାଇଁ ଅଛି, ଆମର ଅଙ୍ଗନବାଡ଼ି ମାନଙ୍କ ପାଇଁ ଅଛି, ବୃଦ୍ଧମାନଙ୍କ ପାଇଁ ଅଛି। ଆମେ ଗୋଟି ଗୋଟି ଯୋଉ ଇସ୍ତେହାରରେ ଆମର କଂଗ୍ରେସ ପାର୍ଟିର ଯାହା ବାହାରିଛି ତାକୁ ଆମେ ଲୋକଙ୍କ ସାମ୍ନାରେ ରଖିବୁ। ଆଣ୍ଡ ମୋର ଦୃଢ଼ ବିଶ୍ୱାସ ଓ ଆଶା ସେ ଲୋକ ଆମକୁ ଗ୍ରହଣ କରିକି ଆମକୁ ଜୟଯୁକ୍ତ କରିବେ।